सुख के सब साथी दुख में न कोई, सुख के सब साथी दुख में न कोई, मेरे राम मेरे राम तेरा नाम एक साचा दो जाना को। सुख के सब साथी दुख में न को। जीवन आनी जानी छाया, जीवन आनी जानी छाया, झूठी माया झूठी काया, फिर कहे को सारी उमरिया, फिर कहे सारी उमरिया, पाप की कठड़ी ढोई। सुख के सब साथी दुख में न कोई, मेरे राम मेरे राम तेरा नाम एक साचा तू जाना को। ना कुछ तेरा ना कुछ मेरा, ना कुछ तेरा ना कुछ मेरा, ये जग जोगी वाला फेरा, राजा हो या रंक सभी का, राजा हो या रंक सभी का, अंत एक सा होई। सुख के सब साथी दुख में न कोई, मेरे राम मेरे राम तेरा नाम एक साचा तू जाना को। बाहर की तू माटी माके, बाहर की तू माटी भाके, मन के भीतर क्यों ना झाके, उजले तन पर मान किया, उजले तन पर मान किया, और मन की मैल न धोई। सुख के सब साथी दुख में न कोई, मेरे राम मेरे राम
जाना एक साचा दो जाना को सुख के सब साथ दुख में ना को सदियों से हैं रिश्ते टूटे हो सदियों से हैं रिश्ते टूटे छूटा अपना दे It's a Pavitra entertainment presentation. लक्ष्य करा दरकार कार सुविधा
ଚାରି ପ୍ରତି ଧ୍ୟାନ ଦେବେ। ଆଉ ବିଶେଷକରି ମୋର ସମସ୍ତଙ୍କୁ ଅନୁରୋଧ କରୁଛି, ଯେତିକି ବାଟ ଯାଇଥାଏ ଯେଉଁ ପିଲାମାନଙ୍କର ଦେହ ସୁସ୍ଥ ଥିବ ଏଇଠି ରହିଯାଇପାରନ୍ତି। ଆମେ କହୁଛେ ତାଙ୍କୁ ସେତେବେଳେ ଆମକୁ ଦୋଷ ଦେବେନି, କାରଣ କହିଲେ ଚିକିତ୍ସାରେ ଆମକୁ ଚଲେଇଲେ ତାଙ୍କୁ ସେତିକି ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଏବଂ ସ୍କାଉଟ୍ ମାଷ୍ଟର ଗାଇଡ୍ ଟ୍ରେଡର୍ ମାନଙ୍କୁ ବିଶେଷ କରି ଅନୁରୋଧ ସେ ଟିକେ ଧ୍ୟାନ ଦିଅନ୍ତୁ, ଯେଉଁ ପିଲାମାନଙ୍କର ଦେହ ସୁସ୍ଥ ଅଛି ତାକୁ ଏଇଠି ରଖିଦେଇଥାନ୍ତୁ, ତା ଟ୍ରିଟମେଣ୍ଟ ପାଇଁ ଜଣେ ଗାଇଡ୍ ଟିଚର୍ ହୁଅନ୍ତୁ ଏବଂ ପାଖ ମେଡିକାଲରେ ମଧ୍ୟ ତାକୁ ଟିକେ ବର୍ତ୍ତମାନ ପ୍ରୋଗ୍ରାମର ପ୍ରଥମ ଦିବସ ଆକ୍ଟିଭିଟି ରିପୋର୍ଟ କାର୍ଯ୍ୟକୁ ଅନୁରୋଧ କରୁଛୁ ପେଣ୍ଡାଲ ନିକଟକୁ ଆସିବା ପାଇଁ। ସୁଧୀର କୁମାର ସାହୁ, ସୋସିଆଲ ୱାର୍କର ଶିର୍ଷା, ସାମାଜିକ ସମାଜ ସେବାରେ ଯିଏ ନିଜକୁ ନିୟୋଗ କରି ସାଉଣ୍ଡ କ୍ଲିୟର କରେ, ସମାଜ ସେବାରେ ଯିଏ ନିୟୋଗ କରି ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ଅବିସ୍ମରଣୀୟ, ସେ ମଧ୍ୟଙ୍କୁ ପାଇଲି ଆମର ଶିକ୍ଷା ଜିଲ୍ଲା ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ପ୍ରତୀକ କୁମାର ଭାଷା ସୋସିଆଲ ୱାର୍କର ଶିର୍ଷା, ସେ ମଧ୍ୟଙ୍କୁ ମଧ୍ୟ ସାଧାରେ ଗ୍ରହଣ କରିବା ପରେ ଡିଷ୍ଟ୍ରିକ୍ଟ ଟ୍ରେନିଂ କମିଶନର ସ୍କାଉଟ୍ ହେମନ୍ତ ସାର ନେଇକି ଆସୁଛନ୍ତି। ପ୍ରତୀକ କୁମାର ଭାଷା ସୋସିଆଲ ୱାର୍କର ସମାଜସେବୀ, ସେ ମଧ୍ୟଙ୍କୁ ପାଇ ଆମେ ମଧ୍ୟ ଗୌରବାନ୍ୱିତ। ବାଂଶାନିଧି ସାହୁ, ସେ ପୁରୁଣା ସ୍ମୃତି ପୁରୁଣା ମନ ପୁରୁଣା ହୃଦୟ ନେଇ ଆମ ନିକଟକୁ ଚାଲି ଆସିଛନ୍ତି, ସେ ମହୋଦୟ ତାଙ୍କୁ ଆମ ଶିକ୍ଷା ଜିଲ୍ଲା ତରଫରୁ ବହୁତ ଧନ୍ୟବାଦ ଜଣାଉଛୁ। ସେ ମହୋଦୟଙ୍କୁ ଅନୁରୋଧ କରୁଛୁ ତାଙ୍କୁ ସାଧାରେ ଗ୍ରହଣ କରିବା ପାଇଁ। ହେମନ୍ତ ସାର ଦେଖନ୍ତୁ, ରବି ନାରାୟଣ ବାରି ଅନୁପସ୍ଥିତ ଅଛନ୍ତି, ଧନ୍ୟବାଦ। ସଞ୍ଜୟ କୁମାର ପଟ୍ଟନାୟକ ଶିର୍ଷା ଗ୍ରାମ ପଞ୍ଚାୟତ, ସେ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛୁ। ଏ ଅଞ୍ଚଳର ସୁନାମ ଚନ୍ଦ୍ର ଲୋକ ପ୍ରତିନିଧି ଆମ ସାଥିରେ ଗ୍ରହଣ କରି ହସ ହସ ମୁଖ ଆନନ୍ଦ ଉଲ୍ଲାସରେ ସତେ ଯେମିତି ଆମର ଇଏ ପ୍ରଭାତ ଫେରି ରାମଧୁନ ଆରମ୍ଭ ହେବାକୁ ଯିବା ପୂର୍ବରୁ ଏଇ ଅତିଥିଗଣ ମାନଙ୍କୁ ପାଇ ଯିଏକି ମୋ ଛାତ୍ରଛାତ୍ରୀ ମାନଙ୍କର ସମସ୍ତ କାର୍ଯ୍ୟ ସମାପନ ହେବା ସ୍କାର୍ପ ଏବଂ ଗଗଲ ତାହାକୁ ପିନ୍ଧାଇ ଆମ ପରିବାର ଭିତରେ ଆସିଥାନ୍ତି, ଆମ ପରିବାରରେ ସାମିଲ ହେବା ପାଇଁ। ଆମେ ପ୍ରଥମତଃ ତାଙ୍କୁ ଆଶା ରଖୁଛୁ, ସମସ୍ତଙ୍କୁ ଗୋଟେ ଗୋଟେ ଧରେଇ ଦିଅ, ସେ ଶୀଘ୍ର ଆସ।
ଆଉ ଗୋଟେ ଶୀଘ୍ର ଆନ ସମୟ ଅଭାବ ଆମ ସମସ୍ତଙ୍କୁ ସାଦରେ ଗ୍ରହଣ କରିଛୁ ଆମ ସମସ୍ତଙ୍କ ଭିତରୁ ଜଣକୁ କେବଳ ମାତ୍ର ଟିକେ କହିବାକୁ ସୁଯୋଗ ଦେବୁ କାହିଁକି ନା ଆମ ତେଣୁ ପ୍ରଥମତଃ ଆମେ ଆମର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଅନୁରୋଧ କରିବୁ ଶିକ୍ଷକ ବୃନ୍ଦ ଏବଂ ଛାତ୍ରଛାତ୍ରୀ ବହୁତ ଆନନ୍ଦର ବିଷୟ ଯେ ଶୀର୍ଷା ହାଇସ୍କୁଲ ଏଇ ଇଣ୍ଟରନ୍ୟାସନାଲ ସ୍କାଉଟ୍ସ ପ୍ରଧାନ ଭରତ ଚନ୍ଦ୍ର ମହାନ୍ତ ଯାହାଙ୍କର ଅକ୍ଳାନ୍ତ ଚେଷ୍ଟାରେ ଏଇ ସ୍କୁଲ ଆଜି ଏବଂ ଜିଲ୍ଲା ସ୍ତରୀୟ କର୍ମକର୍ତ୍ତା ଆମ ଅଞ୍ଚଳରେ ଏଇ ଯେଉଁ ଅନୁଷ୍ଠାନ ହେଉଛି ସେଥିପାଇଁ ଆମେ ଭାରି ଖୁସି ଆଉ ମୋର ସ୍ନେହ ସବୁ ଛାତ୍ରଛାତ୍ରୀ ମୁଁ ସମସ୍ତଙ୍କୁ ଏମାନେ ତାଙ୍କ ଜୀବନରେ ସାର୍ଥକ ତାଙ୍କ ଜୀବନ ସାର୍ଥକ ସାର୍ ବହୁତ ବହୁତ ଧନ୍ୟବାଦ ଆଜି ଆମ ଗଣରେ ସମସ୍ତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଜାଣୁଛୁ ଏବଂ ରେଡି ନ୍ୟାସନାଲିଟି ଗେଟ୍ ସଫଲ ଉପରକୁ ଉଠନ୍ତି ହାତ ପରେ ମଝିର ଉପରେ ଆଉ ଥରେ ରହିଯାଉଛନ୍ତି।
चलिए घर आपने आया है संदेश आया है संदेश लेके आई है हवाएं ये इशारा ओ चलिए वे चलिए वतन मेरे यारा चलिए वे चलिए वतन मेरे यारा वंदे मातरम मातरम वंदे मातरम वंदे मातरम वंदे चलिए वतन मेरे यारा वंदे मातरम मातरम वंदे मातरम वंदे मातरम वंदे मातरम मातरम से उभरी है तस्वीरें ओ राम पति
Thank you.
লাইন সেটা রেখে সেটা রেখে ইউনিফর্ম লাগে वतन के वास आपण माइक रे के दि जण गाइला दीदी आस ठीक दि चार जण रे ठीक छ छ दि जण जारो सोर अछि गा रेडी आला स्लोगन रेडी करी स्लोगन ए जो एने कोन स्लोगन सर ये लास्ट ये टा एंडिंग ये कर भाई भाई सर तब क्लास समय पड़े हम कल गाइड हमारे ध्यान में आओ प्रभु आंखों में बस जा देना बहा दो प्रेम की गंगा दिलों में प्रेम का सागर हमें आपस में मिलजुल कर प्रभु रहना सिखा देना हमारा सेवक चर बना देना वतन के वास्ते जीना वतन के वास्ते मरना वतन पर जान पिता करना प्रभु हमको सिखा देना दया कर दान भक्ति का हमें परमात्मा देना दया जैसे थे झंडा गीत शुरू साइड झंडा ऊंचा सदा रहेगा ऊंचा सदा रहेगा झंडा ऊंचा सदा रहेगा नीला रंग गगन विस्तृत भातृभाव फैला था त्रिलोल कमल नित तीन प्रतिज्ञा आम रैली को उन्नत पथर अग्रसर करहुत धन्यवाद जनाऊ समस्त काउंसिल मेंबर्स डिस्ट्रिक्ट कमिशनर स्काउट गाइड्स
ଡିଷ୍ଟ୍ରିକ୍ଟ ରେଞ୍ଜ କମିଶନର ସେ ଉପସ୍ଥିତ ରହି
ଆମର ପିଲାମାନଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରଦାନ କରିବେ। ସେହିଭଳି ସାରଙ୍କୁ ଆମେ ପାଇ ଆମ ଜିଲ୍ଲା ତଥା ଆମେ ଆମ ଛାତ୍ରଛାତ୍ରୀ ବହୁତ ଗର୍ବିତ। ଇଣ୍ଟିଗ୍ରେସନ କ୍ୟାମ୍ପ ହେଉଛି ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବେଳେ ଆସି କ'ଣ କାମ ହେଲା ନ ହେଲା ଦେଇ ଏହି କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିବା ଭାନ ସାର ତାଙ୍କୁ ଚାରିଆଡ଼େ ଯେଉଁଠି ଆମେ ଖୋଜିଛୁ ସେ ସେଇଠି ଥାଆନ୍ତି। ମନୋରମ ପରିବେଶ ସୃଷ୍ଟି ହେଇଛି। ଭରତ ଚନ୍ଦ୍ର ମହାନ୍ତ ସାର ମୁଖ୍ୟ ତଥା ମୌଡ଼ମଣି ଏଇ ସାରସ୍କଣାର ଯିଏକି ବର୍ତ୍ତମାନ ମୁଖ୍ୟ କର୍ଣ୍ଣଧାର ସିଏ ସାରସ୍କଣ ତାଙ୍କୁ ଆମେ ପାଇ ଆଜି ବହୁତ ଗର୍ବିତ। ଆମ ସହିତ ସଦା ସର୍ବଦା କାମ ହବ ମଲ୍ଲିକ ମହୋଦୟ ତାଙ୍କୁ ସମସ୍ତେ ଚିହ୍ନନ୍ତି ସମସ୍ତଙ୍କ ହୃଦୟରେ ସେ ବାସ କରିଛନ୍ତି ଏବଂ କେମିତି ସମାଧାନ ହବ କେମିତି ରାଲି ଚାଲିବ କେମିତି ଗେଷ୍ଟ କଣ୍ଟାକ୍ଟ ହେବେ କେମିତି ଗେଷ୍ଟ ମାନଙ୍କୁ ଆମନ୍ତ୍ରଣ କରାଯିବ ପ୍ରତ୍ୟେକ କ୍ଷେତ୍ରରେ ସେ ଦିଗ୍ଦର୍ଶନ ଦେଇଛନ୍ତି। ତେଣୁ ତାଙ୍କୁ ପାଇ ଆମ ଜିଲ୍ଲା ବହୁତ ଗର୍ବିତ ଏବଂ ତାଙ୍କର ଦିଗ୍ଦର୍ଶନରେ ଏ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଦୁଇ ତିନି ଦିନ ହେଲା ଆସି ସେ ଏ ସ୍ଥାନରେ ରହି ତଦାରଖ କରୁଛନ୍ତି। ତାଙ୍କୁ ମଧ୍ୟ ଆଉ ଏକ ପରିଚୟ ହେଲା ସେ ଆମ ଅଷ୍ଟା ସଂଘର ଏବଂ ସ୍ୱାଗତ ମଧ୍ୟ କରୁଛନ୍ତି। ତାଙ୍କ ଦିଗ୍ଦର୍ଶନରେ ଜିଲ୍ଲା ମଧ୍ୟ ବିଜ୍ଞାନ କ୍ଷେତ୍ରରେ ଆଗେଇ ଚାଲିଛି। ସେ ହେଲେ ଶ୍ରୀଯୁକ୍ତ ଜଗନ୍ନାଥ ସାହୁ ମଧ୍ୟ ତାଙ୍କୁ ଆମେ ଏଠି ପାଇ ବହୁତ
କିରଣ ଏବଂ ସମସ୍ତ ସଭ୍ୟ ସ୍କାଉଟ୍ ଗାଇଡ୍ ଏବଂ ସ୍କାଉଟ୍ ମାଷ୍ଟର ଗାଇଡ୍ କରୁଛନ୍ ଅନ୍ୟାନ୍ୟ ବୁଦ୍ଧିଜୀବୀ ବିରୋଧୀ ଟ୍ରେଫିଜୀବୀ ସମସ୍ତଙ୍କୁ ଭକ୍ତିଭୂତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ନିବେଦନ କରୁଅଛି। कदाचित् कलिन्दितटविपिना सङ्गीतकरवो मुराहीनारि वदनकमल स्वादमुर्पो रमाय शम्भु ब्रह्मासुरपति गणेशार्चितपदो ु शिरसि सुखि पृच्छं कटितटे दुकुलं नित्रन्ते सहचरकटावन वसतिलिण परिचयो जगन्नाथस्यामि नयनपथगामि भवति मे महामध्यस्थे कनक रुचि नील शिखरे वसंत्रेण मणिना सुभद्र मध्यस्थ सकल सुर सेवावसरद जगन्नाथ स्वामी नयन पथगामाणी राम स्वरद मल पद्मिरूप सुरेन्द्र राज्य श्रुति गण शिखा गीत चरित जग सिंधु सुतया जगन्नाथ स्वामी नयन पथगामी अनंत शिरसि प्रधानं राधा सरसव पुरालिंगन सुख जगन्नाथ स्वामी नयन पथगामी भवतु मे राज्यं नवच कनकमणि प्रभुपतिनं गीतचरितो जगन्नाथ स्वामि नयन पथगामि भवतु मे हरत्तं संसारं द्रुततरं सारं सुरपते हरत्तामि नयन पथगामि ଶିକ୍ଷା କାର୍ଯ୍ୟାଳୟ ଅନେଇ ଦେଇ ଦେଖିଦେଲେ ସେ ପିଲାଟି
ଫ୍ଲାଟ୍ ପଡ଼ୁଛି, ସାଙ୍ଗେ ସାଙ୍ଗେ ଉଠିଗଲେ, ଯିଏକି ପାଖ ଲୋକ ବି ତା ପାଖରେ ପହଞ୍ଚି ନାହିଁ, କିନ୍ତୁ ସାର ଏଇଠୁ ରହିକି ପହଞ୍ଚି ପାରିଲେ। ଆପଣମାନେ ମନେ ରଖିବେ, ସେ ମହୋଦୟ ଜଣଙ୍କ କେହି ନୁହଁ, ଆପଣ ନିକଟରେ ଆସିଛନ୍ତି ହସହସ ମୁଖ ସ୍ନେହ ଶ୍ରଦ୍ଧାର ପାତ୍ର। ସେ ମହୋଦୟଙ୍କୁ ଆମ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପାଇଁ ବହୁତ ଗୌରବାନ୍ୱିତ। ଏଭଳି ଧରଦୀ ବନ୍ଧୁ ଆମର ଇଏ ସ୍କାଉଟ୍ ଗାଇଡ୍ ସଂସ୍ଥା ହେଉଛି ସେବା ସଂସ୍ଥା, ସେ ମହୋଦୟଙ୍କୁ ମଧ୍ୟ ଆମେ ପାଇ ବହୁତ ଗର୍ବିତ। ଜଣେ ରାଷ୍ଟ୍ରପତି ପୁରସ୍କୃତ, ବାହାର ଦେଶ ପୁରସ୍କୃତ ହୋଇଥିବା ସେ ଯୁବକ ଏଜୁକେଶନ ମହତର ସାର୍ଙ୍କୁ ଆପଣ ଦେଖୁଥିବେ, ସାର୍ ହାତ ଯୋଡ଼ିକୁ ଆସିଛନ୍ତି। ବହୁତ ଜ୍ଞାନ ଜାଣିବାକୁ ଆଧାର କରି ଏ ମୟୂରଭଞ୍ଜ ଜିଲ୍ଲାରେ ରହି ଏଭଳି କାର୍ଯ୍ୟ ନିର୍ବାହ ପ୍ରଶାସନିକ କାର୍ଯ୍ୟ ନିର୍ବାହ କରିଛନ୍ତି, ଯାହାଫଳରେ ତାଙ୍କୁ ରାଷ୍ଟ୍ର ମଧ୍ୟ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ବାହାର ଦେଶ ମଧ୍ୟ ସମ୍ମାନିତ କରାଇଅଛନ୍ତି ମୋ ସ୍କୁଲ କାର୍ଯ୍ୟକ୍ରମ ଅନୁସାରେ। ଏବଂ ଆପଣ ନିକଟ ବସିଛନ୍ତି ସାର୍, ଦେଖିଥିବେ ସେ ଜଣେ ମ୍ୟୁଜିସିଆନ, ଜଣେ ସାଇନ୍ସ ଉପରେଜେଣ୍ଟର ଏବଂ ମ୍ୟୁଜିସିଆନ। ଆପଣମାନେ ମ୍ୟୁଜିକ ବର୍ତ୍ତମାନ ବିଜ୍ଞାନ ପରିଦର୍ଶକ ହିସାବରେ ତାଙ୍କୁ ଦାୟିତ୍ୱ ଦିଆହେଇଛି, ଜିଲ୍ଲାରେ ସୁରତା ରୂପେ ଦଲାଉଛନ୍ତି। ସେ ମଧ୍ୟକୁ ମଧ୍ୟ ଆମ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତଥା ସ୍କାଉଟ୍ କ୍ୟାସ୍ ପରିବାର କଲ୍ପୁର ବହୁତ ବହୁତ ଧନ୍ୟବାଦ ଜଣାଉଅଛୁ। ଆମ ନିକଟ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ କମିଶନର ସ୍କାଉଟ୍ ମୃତଦେହ ଭାବେ ନିୟୋଗ କରିଛନ୍ତି ନିରୋଜ କୁମାର ମହନ୍ତ ମହୋଦୟ, ତାଙ୍କୁ ସାଦରେ ଧନ୍ୟବାଦ ଜଣାଉଛୁ। ଇଏ ସବୁକୁ ମୋତେ ସେ ସମସ୍ତଙ୍କୁ ଏ କାର୍ଯ୍ୟକୁ ପରିଚାଳନା କରୁଥିବା ଦୂରରେ ରହୁଛନ୍ତି କିନ୍ତୁ ନିକଟ ବୋଲି ଲାଗୁଛନ୍ତି ସେ କେହି ନୁହେଁ, ଡାକ୍ତର ଧ୍ରୁବଚନ୍ଦ୍ର ବେହେରା ମହୋଦୟ ମହୋଦୟଙ୍କୁ ମୋର ସାଦର ପ୍ରଣାମ ଜଣାଇ ମୁଁ ଆଜି ରିପୋର୍ଟ ଟିକେ ପ୍ରଦାନ କରୁଛି। କରିବା ପୂର୍ବରୁ ପ୍ରଥମେ ମୋର ସଦେହ ସ୍କାଉଟ୍ ମାଷ୍ଟର ଗାଇଡ୍ କ୍ୟାପ୍ଟେନ୍ ଏବଂ ମୋର ସ୍କାଉଟ୍ ଏବଂ ଗାଇଡ୍ ପିଲାମାନେ ଏବଂ ମୋର ସବୁଠାରୁ ପ୍ରିୟ ଇଲେକ୍ଟ୍ରିକ୍ ମିଡ଼ିଆ ପ୍ରିଣ୍ଟିଂ ମିଡ଼ିଆ ଭାଇମାନେ ଯିଏକି ମୋର ଆମର ପ୍ରସ୍ତୁତି ବୈଠକ ହେଲା, ସିଏ ମଧ୍ୟ ପେପରରେ ବାହାରିଲା। ଆମର ପ୍ରସ୍ତୁତି ମାନେ ପୂର୍ବ କାର୍ଯ୍ୟକ୍ରମ ହେଲା, ସେଥିରେ ମଧ୍ୟ ପେପରରେ ବାହାରିଲା। ଭାଇମାନେ ଏତେ ସୁନ୍ଦର ପ୍ରଣାଳୀରେ ଇଏ ଶିର୍ଷା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଯିଏକି ଆଜିର ନ୍ୟାସନାଲ ଇଣ୍ଟିଗ୍ରେସନ କ୍ୟାମ୍ପରେ ସ୍କାଉଟ୍ 282 ଗାଇଡ୍ 225 ଟୋଟାଲ 507 ସ୍କାଉଟ୍ ମାଷ୍ଟର 52 ଗାଇଡ୍ କ୍ୟାପ୍ଟେନ 16 ଆଉ ବ୍ଲକ ଏକ୍ସପର୍ଟ। ଶିର୍ଷା ହାଇସ୍କୁଲକୁ ସିଲେକ୍ଟ କରାଯାଇଥିଲା ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଆୟୋଜନ କରାହେଇଛି। ମୁଁ ଧନ୍ୟବାଦ ଦେବି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭରତ ବାବୁଙ୍କୁ, ସେ କାର୍ଯ୍ୟକ୍ରମକୁ ଜିଲ୍ଲା କାର୍ଯ୍ୟକ୍ରମ ସୁନ୍ଦର ଭାବେ ଆୟୋଜନ କରିପାରିଛନ୍ତି ଅଳ୍ପ ସମୟ ଭିତରେ। ବହୁତ ବହୁତ ଧନ୍ୟବାଦ। ପିଲାମାନେ ଜିଲ୍ଲାରୁ ବିଭିନ୍ନ ବିଦ୍ୟାଳୟରୁ ଆସିଛନ୍ତି। ଏଠି ଚାରିଦିନିଆ କ୍ୟାମ୍ପ ହେବ 20 ତାରିଖ କାଲି ପାଖ କରୁଛି। ପୁଣି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏ କାର୍ଯ୍ୟକ୍ରମ, ବିଶେଷ କରି ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଆଉ ଜିଲ୍ଲା ଶିକ୍ଷା ଅଧିକାରୀ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଯେ ଏଇ ସ୍କୁଲରେ। ଧନ୍ୟବାଦ। ମହୋଦୟ ଡି ଓ ମୟୂରଭଞ୍ଜ, ମୁଖ୍ୟ ଅତିଥି ସାରସ କଳା ବିଧାୟକ ମହୋଦୟ, ବି ଓ ସାରସ କଳା ପ୍ରଶାନ୍ତ ବାବୁ, ମଂସାସୀନ ଅତିଥିବୃନ୍ଦ, ବିଭିନ୍ନ ସ୍କୁଲରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟତ୍ରୀ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମେ ଧନ୍ୟବାଦ ଦେବି। ମାଧ୍ୟମରେ ଆମେ କିପରି ବ୍ରେଭରେଜ୍ ଶିଖିବା, କରେଜ୍ ଶିଖିବା ଏବଂ ଏନି ପ୍ରୋବ୍ଲେମ୍କୁ କିପରି ଆମେ ସାମ୍ନା କରିପାରିବା ତାହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ପିଲାମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଏଇ ଯେଉଁ 4 ଦିନକୁ କିପରି ଭଲ ଭାବରେ ଏନ୍ଜୟ କରିବା ଏବଂ ଏଥିରୁ କିଛି ଶିକ୍ଷା ଲାଭ କରିବା, ଏତିକି କରିବୁ ସମସ୍ତ ସୂଚକ ପ୍ରଦାନ କରିବୁ। ଜିଲ୍ଲା କମିଶନ ସମ୍ପାଦକ ଦୁଇପଟର ମଞ୍ଚ ପାର୍ଶ୍ୱରେ ଉପବେଶନ କରିଥିବା ସ୍କାଉଟ୍ ମାଷ୍ଟର ଏବଂ ଗାଇଡ୍ କ୍ୟାପ୍ଟେନ୍, ଯେଉଁମାନେ
ମାନବ ସେବାରୁ ହିଁ ଆସେ। ଆମେ ଭଗବାନଙ୍କର ଯଦି କିଛି ସେବା କରିବା ପାଇଁ ଚାହୁଁଛୁ ତାହେଲେ ମଣିଷର ସେବାକୁ ପ୍ରାଥମିକତା ଦେବା ଉଚିତ। ପିଲାମାନଙ୍କୁ ଏହି ଶିକ୍ଷା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏଇଠି ବିଭିନ୍ନ ପ୍ରକାର ସାଜସଜ୍ଜା ଅଛି, ସିଡ଼ି ଅଛି, ଟାୟାର ସବୁ ଲାଗିଛି, ବିଭିନ୍ନ ପ୍ରକାର ଦୁଃସାହସିକ କାର୍ଯ୍ୟକ୍ରମ। ଶ୍ରମଦାନ ଆମ ଦେଶ ପାଇଁ ଆମେ କିଛି ଶ୍ରମଦାନ ଦେବା ଏବଂ ବିଭିନ୍ନ କୌଶଳକୁ ହାସଲ କରିବା ଏବଂ ଆଦାନ ପ୍ରଦାନ ବିଭିନ୍ନ ପିଲାମାନଙ୍କ ସହିତ ମିଶିବାର ଯେଉଁ ସୁଯୋଗ, ସେ ସୁଯୋଗଟାଏ ଆମ ପାଇଁ ଆଗାମୀ ଜୀବନରେ ଗୋଟେ ବଡ଼ ସ୍ମୃତି ହୋଇକି ରହିବ। ସମୟ ବହୁତ ବିଳମ୍ବ ହୋଇଛି, ମୁଁ ଅଧିକ କିଛି କହିବିନି, କିନ୍ତୁ ଏତିକି କାମନା କରିବି ଯେ ଆମ ପିଲାମାନଙ୍କ ଭିତରେ ଏହି ଭବ୍ୟ ସମାରୋହରେ ଉପସ୍ଥିତ ସଭାପତି ଜିଲ୍ଲା ଶିକ୍ଷାଧିକାରୀ ଅଧିକାରୀ ସଭାପତି ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି ଏବଂ ଉପସ୍ଥିତ ଅଛନ୍ତି ଆଜିକାର ସାରସ୍କଳା ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ। ସେବା କ୍ଷେତ୍ରରେ ଯେ ଅତୁଳନୀୟ ତାଙ୍କର ଅବଦାନ ଅଛି, ଶ୍ରୀଯୁକ୍ତ ବୁଢ଼ାର ସାର୍ ଉପସ୍ଥିତ ଅଛନ୍ତି, ସାରସ୍କଳା ପିଓ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି ସାର୍ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ଆମର ନେସନ ଆଣ୍ଡ 37th ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଭାରତ ଶିକ୍ଷା ଓ କାଇ ଶିକ୍ଷା ପରି 2019-20ର ଛୋଟ ବହିଟିକୁ ଉନ୍ମୋଚନ କରିଛନ୍ତି ମାନ୍ୟବର ବିଧାୟକ ପ୍ରଦାନ କରିବା ପାଇଁ ଶିବିରାର୍ଥୀମାନଙ୍କୁ, ତେଣୁକରି ପ୍ରଦାନ କରାନ୍ତୁ ଶୀଘ୍ର। ତେଣୁ ସାରକୁ ଅନୁରୋଧ କରୁଛି ଟିକେ ଅଭିଭାଷକୁ ଦାନ କରିବା ପାଇଁ। ଏବଂ 37th ଡିଷ୍ଟ୍ରିକ୍ଟ କନ୍ଫରେନ୍ସ 2019 ଏବଂ 2020ର ଉଦ୍ଘାଟନ ଉତ୍ସବରେ ଯୋଗଦାନ ଦେଇଥିବା ମଞ୍ଚାସୀନ ହୋଇଥିବା ଆଜିକା ଏହି କାର୍ଯ୍ୟକ୍ରମର ସଭାପତି ତଥା ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ବିଇଓ ସାରସ୍କୁଣା ଏବଂ ସ୍କାଉଟ୍ରେ ଯୋଗଦାନ ଦେଇଥିବା ସମସ୍ତ ଛାତ୍ରଛାତ୍ରୀମାନେ ସମସ୍ତଙ୍କୁ ସର୍ବପ୍ରଥମେ ମୋ ତରଫରୁ ଅଭିନନ୍ଦନ ଜଣାଉଛି। ଖୁସି ଲାଗିଲା ଯେତେବେଳେ ପଟ୍ଟନାୟକ ସାର୍ ଏବଂ ଭରତ ସାର୍ ମୋତେ ଯୋଗାଯୋଗ କଲେ, ସାର୍ ଏ ବର୍ଷ ଜିଲ୍ଲା ସ୍ତରୀୟ ଗୋଟେ କାର୍ଯ୍ୟକ୍ରମ ଆପଣଙ୍କ ନିର୍ବାଚନ ମଣ୍ଡଳୀ ବା ଆମ ଅଞ୍ଚଳରେ ଶୀର୍ଷାରେ ଆୟୋଜନ କରାଯାଉଛି, ଆପଣଙ୍କୁ ଆମେ ଅତିଥି ରୂପେ ସେଠି ପାଇବାକୁ ଆଶା ରଖିଛୁ। ସବୁ କ୍ଷେତ୍ରରେ ଧୂର ସେତିରୂପକୁ ରିଆଲିଟି ମିଳେ, କାରଣ ମୁଁ ଷ୍ଟେଟ୍ ଲେବୁଲ୍ରେ ଚାମ୍ପିଅନ୍ ଥିଲି, ବହୁତ ଖେଳରେ ଆଉଟ୍ ଅଫ୍ ଷ୍ଟେଟ୍ ଖେଳୁଥିଲି, କଲେଜରେ ଯେତିକି ଫଙ୍କସନ୍ ହେଉଥିଲା ସବୁରେ ସାମିଲ ହେଉଥିଲି ଏବଂ ଭଲ ପାଠ ପଢ଼ୁଥିଲି। କେବେ ଚିନ୍ତା କରିବନି ପିଲାମାନେ ଯେ ମୁଁ ଖେଳରେ ଧ୍ୟାନ ଦେଲେ ପାଠରେ କାଳେ ଅବହେଳା ହେବ, ମୁଁ ସ୍କାଉଟ୍ ଗାଇଡ଼ରେ ଯଦି ମିଶିବି କାଳେ ପାଠରେ ବ୍ୟାଘାତ ଘଟିବ, କିଛି ହୁଏ ନାହିଁ। ସବୁ ଜାଗାରେ ପାର୍ଟିସିପେଟ୍ କରିବ, କିନ୍ତୁ ଗୋଟିଏ ଜିନିଷ ଗୋଟେ ଧାଡ଼ି କରି ପିଲାମାନେ ଆପଣ ବୋର୍ ବୋର୍ ଲାଗୁଥିବ, ଭାଷଣ ଶୁଣିବାର ଇଣ୍ଟରେଷ୍ଟ ନଥାଏ ଏଜ୍ କାଟାଗୋରିରେ, ପାଠ ବେଳେ ଓନ୍ଲି ପାଠ। ପାଠ ବେଳେ ମୁଁ ଶୀର୍ଷା ହେଇଯାଇଥିଲି, ସ୍କାଉଟ୍ରେ ବହୁତ ଗୁଡ଼ାକ ଲାଇଫ୍ରେ ମୁଁ ଚ୍ୟାଲେଞ୍ଜ ନେଇଛି, କିନ୍ତୁ ତା ବଦଳରେ କ'ଣ ପାଇଛି ନା ବ୍ଲେସିଂ ପାଇଛି, ଦେଶବାସୀଙ୍କର ବ୍ଲେସିଂ ମୋ ସହିତ ଅଛି, ଯାହାଫଳରେ କି ଆଜି ମୁଁ ସମ୍ମାନିତ ହୋଇପାରୁଛି। ବହୁତ ଗୁଡ଼ାକ ଚ୍ୟାଲେଞ୍ଜ ନେଇଥିଲି, ଚ୍ୟାଲେଞ୍ଜିଂ ମେଣ୍ଟାଲିଟି ହୋଇଯାଏ ଯେତେବେଳେ ମଣିଷ ସବୁ ବିଭାଗରେ ଇନଭଲ୍ଭ ରୁହେ, ତ ଯାହା ବି ହେଉ ବହୁତ ଜିନିଷ ଅଛି ପିଲାମାନେ, ସମସ୍ତ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏହି କାମନା କରି ମୋ ବକ୍ତୃତା ଶେଷ କରୁଛି। ଧନ୍ୟବାଦ, ବନ୍ୟ ଉତ୍କଳଜନନୀ ଭାରତ ମାତାକୁ ଜୟ। ବାଗାନେ କାମ କରୁ
ଏବଂ ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକ୍ରମର ଗାରିମା ବର୍ଦ୍ଧନ କରିବା ପାଇଁ ଆମର ମୁଖ୍ୟ ଅତିଥି ଯେମିତିକି ବିଓ ମହାଶୟ କହିଲେ ଆଡଭର୍ସ ସିଚୁଏସନ୍ରେ କେମିତି ଲାଇଫ୍ ସ୍କିଲ୍ ବୃଦ୍ଧି କରାଯିବ ବା ଲାଇଫ୍ ସ୍କିଲ୍ କ'ଣ ହେବା ଉଚିତ ସେଥିପାଇଁ ଏ କାର୍ଯ୍ୟକ୍ରମ କରାହେଇଛି। ଆଜିକାଲି ପାଠ ତ ଗୁଗୁଲ୍ ସର୍ଚ୍ଚରେ ମିଳିଯାଉଛି, କିନ୍ତୁ ଗୁଣାବଳୀର ବିକାଶ ଯେ ଜୀବନ ରକ୍ଷା କରିବାଟା ବହୁତ କଷ୍ଟ ହେଉଥିଲା। ଜଙ୍ଗଲ ଦେଇକି ଯାଉଛନ୍ତି ତିନି ସାଧୁ, ଜଣେ ସାଧୁଙ୍କ ସାଧନା ବଳରେ ବି ହେବ ଏବଂ ଏ ସାଧନଟା ଏଇ କ୍ୟାମ୍ପ ମାନଙ୍କରେ ସେମାନେ କରିବା ଉଚିତ ଏବଂ ଆମର ଯେଉଁ ଆର୍ପି ମାନେ ଅଛନ୍ତି ତାକୁ ସେଇ ପ୍ରକାର ସଠିକ ଦିଗେ ଏହାକୁ ଆଖି ଆଗରେ ରଖିକି ଆଗକୁ ନେବାର ଅଛି। ତଥାପି ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ଯେଉଁ ସ୍ପିରିଟରେ ଆରମ୍ଭ ହେଇଛି ସେଇ ସ୍ପିରିଟରେ ଜାରି ରହିଲେ ଚାରି ଦିନ ପର୍ଯ୍ୟନ୍ତ ଯେତେ ପିଲା ଏଠି ଥିଲେ ବି ମଧ୍ୟ ସ୍କାଉଟର ଉଦ୍ଦେଶ୍ୟ ବା କ୍ୟାମ୍ପର ଉଦ୍ଦେଶ୍ୟ ଚରିତାର୍ଥ ହେବ ସେତିକି ପିଲା ଆଟଲିଷ୍ଟ ଭଲ ଭାବରେ ଶିଖିକିରି ନିଜର ଜୀବନ କୌଶଳ ଅଛନ୍ତି। ଚିନ୍ତାରେ ଆପଣଙ୍କ ବ୍ୟକ୍ତିତ୍ୱ କରିଛନ୍ତି ଗୁଣିତ ଚାକିରି ଆରମ୍ଭରୁ ଭାରତ ସ୍କାଉଟ ଏବଂ ଗାଇଡ୍ସର ଆପଣ ଜଣେ ସକ୍ରିୟ ସଦସ୍ୟ। ଆପଣଙ୍କ ଶିକ୍ଷକତା ଜୀବନ ମଧ୍ୟରେ ସ୍କୁଲ ଜିଲ୍ଲା ଓ ରାଜ୍ୟସ୍ତରୀୟ ସ୍କାଉଟ ଗାଇଡ୍ସ କାର୍ଯ୍ୟକ୍ରମରେ ଆପଣ ସଦା ସକ୍ରିୟ, ଜଣେ ସ୍କାଉଟ ମାଷ୍ଟର ଭାବରେ ଅନେକ ଦିନ ପ୍ରଶାସନ କାର୍ଯ୍ୟ କରିବାର ପରେ ଆପଣ ମୟୂରଭଞ୍ଜ ଜିଲ୍ଲା ସ୍କାଉଟ କମିଶନର ଦାୟିତ୍ୱ ତୁଲାଇ ଜିଲ୍ଲା ପାଇଁ ଗୌରବ ଓ ଉତ୍ସର୍ଗୀକୃତ ସେବା ମନୋଭାବର ସ୍ମାରକୀ ସ୍ୱରୂପ ଆପଣଙ୍କ ଜିଲ୍ଲା ସ୍କାଉଟ ଏବଂ ଗାଇଡ୍ସ ସଂଗଠନ ତରଫରୁ ଏହି ମାନପ ପ୍ରଦାନ କରି ଆମେ ଅତ୍ୟନ୍ତ ଆନନ୍ଦିତ। ଏହା ଆପଣଙ୍କ ପ୍ରତି ଆମ ସ୍କାଉଟ ଶିକ୍ଷକ ସରସ୍ୱତ ସାଧିକା ସଂଘପ୍ରେମୀ ମନୀଷ ସମାଜରେ ସେବା କରିବାର ଚିନ୍ତାରେ ଆପଣଙ୍କ ବ୍ୟକ୍ତିଗତ ପରିଚିତି ଗୁଡ଼ିକ ସରକାର ପ୍ରାରମ୍ଭରୁ ଭାରତ ସ୍କାଉଟ ଏବଂ ଗାଇଡ୍ସର ଆପଣ ଜଣେ ସକ୍ରିୟ ସଦସ୍ୟ, ଆପଣଙ୍କ ସକ୍ରିୟ ଜଣେ ଗାଇଡ୍ସ କ୍ୟାପ୍ଟେନ୍ ଭାବରେ ଅନେକ ଦିନ ପ୍ରଶାସନ କାର୍ଯ୍ୟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଡକ୍ଟର ବୁଢ଼ା ମୁର୍ମୁ ଏମ୍ଏଲ୍ଏ ସାରସକଣା ଘୋଷଣା କରୁଅଛି ଆମର ନ୍ୟାସନାଲ ଇଣ୍ଟିଗ୍ରେସନ କ୍ୟାମ୍ପ ଏବଂ 35ତମ ଡିଷ୍ଟ୍ରିକ୍ଟ କ୍ୟାମ୍ପରେ 2019 ଏବଂ 2020ର ଶୁଭ ଉଦ୍ଘାଟନ ହେଲା। ମୟୂରଭଞ୍ଜ ଜିଲ୍ଲାର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଧ୍ରୁବ ଚରଣ ବେହେରା ଆମେ ରନ୍ କରିଥିଲୁ ଏବଂ ବହୁ ସହଜ ସମସ୍ତଙ୍କର ସଦିଚ୍ଛା ମିଳିଥିଲା। 19 ତାରିଖ ପାଖରୁ ଆସି ଏଠି ପଡ଼ିଛୁ ଆମେ। ଆପଣ ତ ସର୍ବମୁଖ୍ୟ, ତଥାପି ସିଏ ମୂଲ୍ୟବାନ ସମୟକୁ ଦେଇ ଆମକୁ ଆଜି ଆପ୍ୟାୟିତ କରିଛନ୍ତି, ପ୍ରେରଣା ଦେଇଛନ୍ତି ପିଲାମାନଙ୍କୁ କିଭଳି ଭାବରେ ସେ ପିଲାମାନେ
ସୁସ୍ଥ ସମାଜ ଗଠନ କରିବା, ସୁସ୍ଥ ସମାଜ ଗଠନ କରିବା ପାଇଁ ଏକ ସୁସ୍ଥ ମସ୍ତିଷ୍କ କ୍ଲାସ୍ ଶୁଭ ଅପରାହ୍ନ ସମସ୍ତଙ୍କୁ, ମଞ୍ଚ ଆସିବା ସମସ୍ତ ଅତିଥି ତଥା ସାମ୍ନାରେ ବସିଥିବା ସମସ୍ତ ଗାଇଡ୍ ଟିଚର୍ସ, ସ୍କାଉଟ୍ ମାଷ୍ଟର୍ସ ଆଉ ଆଦରର ପିଲାମାନେ ସମସ୍ତଙ୍କୁ ଶୁଭେଚ୍ଛା। ମହାରାଜା କୃଷ୍ଣ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ତଥା କମିଶନ ଅଫ୍ ଗାଇଡ୍ ମୟୂରଭଞ୍ଜ ସ୍କାଉଟ୍ ଗାଇଡ୍ କ୍ଲାସ୍ ଗୋ। ପିଲାମାନଙ୍କର ଦୈନନ୍ଦିନ ଜୀବନ ସହିତ ନିଜେ କିଭଳି ଭାବରେ ସମାଜରେ ପ୍ରତିଷ୍ଠିତ ହୋଇପାରିବେ, ଅଳ୍ପ ସମୟର କଥା ଭିତରେ ତାଙ୍କ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ। ଧନ୍ୟବାଦ ଦେବି ଆଜି ଆମ ପାଖରେ ଯେ ବୈଷ୍ଣବଙ୍କର ପ୍ରତ୍ୟେକଟି ଜିନିଷକୁ ଭଲ ଭାବରେ ତନ୍ନତନ କରି ଦେଖୁଛନ୍ତି। ବିଭିନ୍ନ ଉଚ୍ଚ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରିନ୍ସିପାଲ ଏବଂ ତାଙ୍କର ସମସ୍ତ କର୍ମଚାରୀଙ୍କୁ କିଭଳି ଭାବରେ ଆମ ସ୍କାଉଟ୍ସ ଗାଇଡ୍ ସମସ୍ତେ ଭଲରେ ରହିବେ, ସ୍କାଉଟ୍ ମାଷ୍ଟର୍ସ ଗାଇଡ୍ କ୍ୟାପ୍ଟେନ୍, ସେଥିପାଇଁ ସଦାସର୍ବଦା ତାଙ୍କର ସମସ୍ତ ଧନ୍ୟବାଦ ଦେବି। ଏ ଟେଣ୍ଟ କରିଛନ୍ତି ଲକ୍ଷ୍ମୀ ବାବୁ, ଟିଭି ଲାଗୁଛି ବାହାରେ, କ'ଣ ପ୍ରୋଗ୍ରାମ ହେଉଛି ଷ୍ଟେଜ୍ରେ ବାହାରେ ଡିସପ୍ଲେ ହେଉଛି, ତେଣୁ ସେ ମଧ୍ୟ କହିଲେ ଶୀର୍ଷାରେ ହେଉଛି ସାର୍, ଶୀର୍ଷା ସାହୁ ବାବୁଙ୍କୁ ଧନ୍ୟବାଦ ଦେବି। ଆମ ଗହଣରେ ଅଛନ୍ତି ଆରକ୍ଷୀ ଭାଇମାନେ ଧନ୍ୟବାଦ ଦେବି, ଅଗ୍ନି ନିର୍ବାପକ ଭାଇମାନେ ଧନ୍ୟବାଦ ଦେବି, ଆମ ଚିକିତ୍ସା ଆଇନରେ ସବୁ ଛିଡ଼ା ହେଇଥିଲେ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ସବୁ କାମ ଛାଡ଼ି ସେମାନେ ଛିଡ଼ା ହେଇ ରହିଥିଲେ। କ'ଣ ହେଉଛି ଏତେ ପିଲା କାହିଁକି ଚାଲିଛନ୍ତି, ଆଗରେ କ'ଣ ଜଣେ ମହାତ୍ମା ଗାନ୍ଧୀ ଆଉ ଜଣେ ଇନ୍ଦିରା ଗାନ୍ଧୀ। ସାର୍ ମଝିରେ ସାର୍ ଧୀରେ ସାର୍ ଆର ସାଇଡ଼ ସାର୍ କ୍ରସ୍ କରି ଆମେ ତାପରେ ଆମେ ଧୀରେ ଫଟୋ ଉଠାଏ କାଳେ ଜଣେ ଜଣେ ଆସନ୍ତୁ ନହେଲେ ଆପଣ ଜାଣିବେନି ତ ଆଉ
¿Cómo se pasa?
स्काउट गाइड क्लास गो। आउ जो दीदी गाइड कैप्टन दायित्व थे से मंच को आसबे और गाइड अधिवेशन द्वितीय अधिवेशन रे पिला मान को जो कंपटीशन रहिछि कंपटीशन गांधी जी को महात्मा गांधी को संपर्क रे चित्रटिया हबो ग्लोबल वार्मिंग एवं पीस नेशनल इंटीग्रेशन तेनो पिला माने एबे तो स्टार्ट कर वर्तमान हमरो पॉडकास्ट कार्यक्रम चालू अछि विभिन्न विद्यालय रो स्काउट गाइड माने क्षेत्र भाग नउछन्ति एवं आमर एही स्पॉट पेटिंग को परिचालना करछन्ति बहुत हाई स्कूल रो स्काउट मास्टर विनोद बास्के एवं शिक्षा आदर्श विद्यालय रो गाइड कैप्टन पिला माने आगर सूचना दिला तमर पेंटिंग रो पछ पेज रे निजर ना ମ୍ୟାଡ଼ାମ ସେପଟୁ ଉଠାନ୍ତୁ ସାର୍ ଏପଟୁ ଉଠାନ୍ତୁ ଦିଅ ସରିଲା ରେ ଟାଇମ ସରିଲା ଭେଦଭାବ ଗୋଟିଏ ରାହା ଭାରତ ନା
ধন্যবাদ গভর্নমেন্ট হাইস্কুল রঙ্গামাটিয়া গভর্নমেন্ট হাইস্কুল রঙ্গামাটিয়া Thank you.
ଇଣ୍ଟିଗ୍ରେସନ କ୍ୟାମ୍ପ ତରଫରୁ ନ୍ୟାସନାଲ ଇଣ୍ଟିଗ୍ରେସନ କ୍ୟାମ୍ପ ତରଫରୁ ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟରେ ଆମେ ଜଣେ ଗେଷ୍ଟ ପାଇଛୁ ସାର୍, ସେଇ କାର୍ଯ୍ୟକ୍ରମ ସମସ୍ତଙ୍କୁ ମୁଁ ଆଜିର ଇଏରେ ସ୍ୱାଗତ କରୁଛି ଏବଂ ନମସ୍କାର ଜଣାଉଛି। ସମସ୍ତେ ଜାଣନ୍ତି ନ୍ୟାସନାଲ ଇଣ୍ଟିଗ୍ରେସନ ଯେଉଁ କ୍ୟାମ୍ପ ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମମାନଙ୍କ ଭିତରେ ଭେଦଭାବ ଭୁଲି ଆମେ ସମସ୍ତେ ଏକ ଏବଂ ସମସ୍ତେ ଆମେ ଏଠି ଭାରତୀୟ, ଗୋଟିଏ ମାଆର ଆମେ ସନ୍ତାନ, ତେଣୁ ଆମ ଦେଶକୁ କେମିତି ଆମେ ଆଗକୁ ନେଇଥା ଏବଂ ଏହାକୁ ନେଇ ତୁମେ ଆଗାମୀ ଦିନରେ ଭବିଷ୍ୟତରେ ସବୁ ନିଜ ଭିତରେ ଜାତୀୟ ସଂଗତି ବସୁଦୈବ କୁଟୁମ୍ବକମ୍ ଭାରତର ହେଉଛି ସବୁଠୁ ବଡ଼ ଗୋଟିଏ ସୂତ୍ର। ଆମେ ସମସ୍ତେ ଭାଇ ଭାଇ, ଭାରତ ମାତାର ସନ୍ତାନ, ନିଜ ଭିତରେ ଭାତୃଭାବ। ବର୍ତ୍ତମାନ ଆମର ପ୍ରଦାନ କରୁଛନ୍ତି କମିଶନର ବିଜୟ କୁମାର ମହାନ୍ତି, ଜବାହର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଧନ୍ୟବାଦ। ଆପଣମାନେ କହିବେ ବେଷ୍ଟ ଗେଷ୍ଟ।
सुंदर फोक डांस आदिवासी Oh,
मीठा मीठा अगम मते चली गला कहा तू ये मन खोजे कहीं की जे खोजे कहा पाई छाती तड़े रूटी ए बाजे Bye.
ଆମର ଇପି ସାର୍ କହିଛନ୍ତି ସମସ୍ତଙ୍କର ପ୍ରେଜେଣ୍ଟ ନେବେ, ତେଣୁ ସମସ୍ତ ସ୍କାଉଟ୍ ମାଷ୍ଟର ଗାଇଡ୍ କ୍ୟାପ୍ଟେନ୍